ଅକ୍ଟୋବର ଚଉଦରେ ପଡ଼ିବ ସୂର୍ଯ୍ୟ ପରାଗ। ଜାଣନ୍ତୁ ଭାରତରେ କ'ଣ ରହିଛି ଏହାର ପ୍ରଭାବ। ଜ୍ୟୋତିର୍ବିଜ୍ଞାନରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଚଳିତ ମାସ ସ୍ୱତନ୍ତ୍ର ରହିଛି, କାରଣ 2023 ଅକ୍ଟୋବର 14 ତାରିଖରେ ଆକାଶରେ ଏକ ବିରଳ ଦୃଶ୍ୟ ଦୃଶ୍ୟମାନ ହେବ, ଅର୍ଥାତ୍ ଅକ୍ଟୋବର 14ରେ ସୂର୍ଯ୍ୟପରାଗ ପଡୁଛି। ବର୍ଷର ଏହି ଶେଷ ସୂର୍ଯ୍ୟପରାଗକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଉଛି। 2012 ପରେ ପ୍ରଥମ ଥର ପାଇଁ ରିଙ୍ଗ ଅଫ୍ ଫାୟାର ସୂର୍ଯ୍ୟପରାଗର ଆଂଶିକ ଦୃଶ୍ୟ ଆଗାମୀ ଶନିବାର ଆମେରିକାର ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ସନ୍ଧ୍ୟା 4:34 ଆରମ୍ଭ ହୋଇ ରାତ୍ରି 2:25 ଶେଷ ହେବ, କିନ୍ତୁ ଭାରତରେ ଏହି ରିଙ୍ଗ ଅଫ୍ ଫାୟାର ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ତେବେ ଏହି ଦୃଶ୍ୟକୁ ଭାରତ ସମେତ ଅନ୍ୟ ଦେଶର ଲୋକେ ଯଦି ଦେଖିବାକୁ ଚାହିଁବେ ତେବେ ସେମାନେ ନାସାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଏହି ଚ୍ୟାନେଲରେ ରିଙ୍ଗ ଅଫ୍ ଫାୟାର ସୂର୍ଯ୍ୟପରାଗର ସିଧା ପ୍ରସାରଣ ଅକ୍ଟୋବର 14 ସନ୍ଧ୍ୟା 4:30 ଆରମ୍ଭ ହେବ। ୱାଶିଂଟନ୍ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ଶନିବାର ଦିନ ଚନ୍ଦ୍ର ସୂର୍ଯ୍ୟଙ୍କ ସମ୍ମୁଖରେ ରହିବ, ଯେଉଁଥିରୁ ଅଧିକାଂଶ ଲୁଚି ରହିବ, କିନ୍ତୁ ଏକ ଚମତ୍କାର ରିଙ୍ଗ ଦୃଶ୍ୟମାନ ହେବ। ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଷ୍ଟ୍ର, ମେକ୍ସିକୋ ଏବଂ ଦକ୍ଷିଣ ତଥା ମଧ୍ୟ ଆମେରିକାର ଅନେକ ଦେଶରେ ଲକ୍ଷ ଲକ୍ଷ ଲୋକ ପଶ୍ଚିମ ଗୋଲାର୍ଦ୍ଧରେ ଏହି ବିରଳ ଘଟଣା ଦେଖିପାରିବେ। ଦେଖିବାକୁ ଗଲେ ଚଳିତ ମାସ ଅର୍ଥାତ୍ ଅକ୍ଟୋବର 28ରେ ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି, ଯାହା ଭାରତର ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେବ।